ଆଜିକାର ଅନଲାଇନ୍ କ୍ଲାସ୍ରେ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ସକାଳ ଦୃଶ୍ୟ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ କାଗଜଟିକୁ ସମାନ ଦୁଇ ଭାଗ କରିବା, ତା ଉପରେ ପାହାଡ଼ ପାଇଁ ଜାଗା ଦେବା, ତା ଉପରକୁ ଆକାଶ ପାଇଁ ଜାଗା ଛାଡ଼ିବା। ଏହାପରେ ଗଛ, ଘର ଆଦି ଚିତ୍ରକୁ ଆମେ ହାଲୁକା ଭାବେ ଅଙ୍କନ କରିବା। ଚିତ୍ରଟି ଅଙ୍କନ ସରିଯିବା ପରେ ଆମେ ସେଡିଂ ଆରମ୍ଭ କରିବା।
सेडिंग कार्य सरिया परे आम चित्रटी को गाढ़ भाव अंकन करवा।
ଏହି ଚିତ୍ରଟିକୁ ଗୃହ କାର୍ଯ୍ୟ କରି ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା।